ଘରୁ ବାହାରିଲେ କାଦୁଅ ରାସ୍ତା, ବର୍ଷା ଦିନେ ହାଲ ବେହାଲ, କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡ଼େ। ଏହା ହେଉଛି ଆଦର୍ଶ ଗାଁର ଦୃଶ୍ୟ। ଆଜିର ନୁହେଁ, ଏହା ହେଉଛି ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସମସ୍ୟା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବୋଦା ପଳାସା ଗ୍ରାମର ମୁଣ୍ଡା ସାହି ରାସ୍ତା କଥା, ଯେଉଁଥିରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ ହେବ ରାତି ପାହିଲେ ପ୍ରତ୍ୟେକ ଦିନ 5ଟି ଗାଁର ଲୋକ ଯିବା ଆସିବା କରନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ବ୍ଲକ ଅଫିସ ହେଉ କି ତହସିଲ ଅଫିସ ଅବା ବଜାର ଘାଟ, ଏହି ରାସ୍ତା ଦେଇ ଯିବାକୁ ପଡ଼େ। ଦେଖନ୍ତୁ, ଆମ ଗାଁ ବଦାଉଳସା କହିଲେ ଏବେ ପ୍ରାୟ କେଉଁଝରରେ ପୁରା ନାଁ କରିଛି କହିବେ ନା, ଆମ ଗାଁରେ ବାଇପାସ୍ ଯାଇଛି। ଆମ ଗାଁରେ ପ୍ରାୟ ଗଭର୍ଣ୍ଣମେଣ୍ଟର ବହୁତ ଅଫିସ ହେଲାଣି, କିନ୍ତୁ ସେଇ ଭିତରେ ଆମ ଗାଁରେ ସବୁ ରାସ୍ତା ଭଲ ଥିବା ସୁଦ୍ଧେ ମୁଣ୍ଡା ସେହି ରାସ୍ତା ବିଲକୁଲ ଏକଦମ ଗାଢ଼ିଆ ଖାଲ ଢିପ ହେଇକି, ମାନେ ଏଇଟା କ'ଣ ପାଇଁ ଏମିତି ହେଇକି ପ୍ରଶାସନର ନଜର ଆଜି କ'ଣ ପାଇଁ ପଡ଼ିନି ଆମେ କିଛି ଜାଣିପାରୁନୁ। କାଳେ ମୁଣ୍ଡା ସାହିରେ ଗରିବ ଛୁଆମାନେ କିମ୍ବା ଗରିବ ଲୋକମାନେ କିଛି କହିବା ପାଇଁ ନାହିଁ ବୋଲି ପ୍ରାୟ ଏମିତି ପ୍ରଶାସନ ଦେଇଛି, ଅନ୍ୟ ଆଡ଼େ ସବୁ କିଛି ହେଇଛି, କିନ୍ତୁ ଏଇ ରାସ୍ତାରେ କ'ଣ ପାଇଁ ହେଉନି, ଏଇଟା କାହା ସ୍ୱାର୍ଥ ନେଇକି ଏମିତି ହେଉନି। ଆମର ତ ରାସ୍ତା ଦେଖୁଛନ୍ତି ସାର୍ କେମିତି ଅବସ୍ଥା ହେଇଛନ୍ତି, ଗାଡ଼ି ମଟରଟେ ବି ଯାଇପାରୁନି କି ଆସୁନି, ଛୁଆ ପିଲା ବି ପଡ଼ିକି ଅବସ୍ଥା କ'ଣ ହେଇଯାଉଛନ୍ତି, ଏ ରାସ୍ତା କୌଣସି କିଛି ଗୋଟେ କେହି ବି ବୁଝୁନାହାନ୍ତି, ରାସ୍ତା ଗାଡ଼ି ମଟର ବି ଚାଲୁନି କି କିଛି ନେଇ, କଳି କଇଜା ସବୁବେଳେ ସକାଳୁ ଲୋକଙ୍କ ସାଙ୍ଗରେ ଆମର ହେଇଯାଉଛି ସାର୍। ଆଉ ଏ ରାସ୍ତାକୁ ବୁଝନ୍ତୁ, ରାସ୍ତା ଏଇଭଳିଆ ହେଇକିରି କ'ଣ ଥିବ ସବୁବେଳେ, କେହି ଗୋଟେ ବି କହିନେ କୌଣସି କିଛି ବି ବୁଝିଲେ ନେଇକି କିଛି ନେଇ, ସରପଞ୍ଚ ବୁଝୁନି, ସଭ୍ୟ ବୁଝୁନି, କୌଣସି କେହି ଗୋଟେ ମେମ୍ବର ବି ବୁଝୁନାହାନ୍ତି, ଏ ରାସ୍ତା କ'ଣ ଏଇଭଳିଆ ହେଇକି ସାର୍ ଥିବ, ଆମେ ଏଇଭଳିଆ ଚାଲୁଥିବୁ, ଏଇଭଳିଆ ଗାଡ଼ି ମଟର ଚାଲୁଥିବେ, କିଏ ଛୁଆମାନଙ୍କୁ ବି କୁଟାକୁଟି କରିଦେଉଛନ୍ତି ଆଉ ଚାଲୁଛନ୍ତି, ଏଇଭଳିଆ ରାସ୍ତାରେ କ'ଣ ଅବସ୍ଥା, ଏଇଭଳିଆ ରାସ୍ତାଟା ହେଇକି ଥିବ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଯାଏଁ ନିତିଦିନ ଏହି ରାସ୍ତା ଦେଇ ଯା ଆସ କରନ୍ତି, ଏପରିକି ଅଙ୍ଗନବାଡ଼ି କେନ୍ଦ୍ର ଗାଁ ମୁଣ୍ଡରେ ଥିବାରୁ ଗର୍ଭବତୀମାନେ ମଧ୍ୟ ଏହି ରାସ୍ତା ଦେଇ ଯା ଆସ କରିଥାନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗାଁ ଭିତରକୁ ଆମ୍ବୁଲାନ୍ସଟିଏ ଆସିପାରେନି। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ବି ପ୍ରଶାସନ ଅଣଦେଖ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏଇ ରାସ୍ତାଟା ଆଜ୍ଞା ବହୁତ ଦେଖୁଛନ୍ତି ତ, କଦର୍ଯ୍ୟ କାଦୁଅରେ ଚାଲୁଛୁ ଆସୁଛୁ ଯାଉଛୁ, ତାପରେ ଏଇଠୁ 7 ନମ୍ବର ୱାର୍ଡ଼ଟା ମୁଣ୍ଡା ସାହିରୁ ମାହାନ୍ତ ସାହି ଅଙ୍ଗନବାଡ଼ି ଯାଇ ମାନେ କଦର୍ଯ୍ୟ ରାସ୍ତା, ଆଉ ଛୁଆମାନେ ଅଙ୍ଗନବାଡ଼ି ଯାଉଛନ୍ତି ବହୁତ କଷ୍ଟରେ, ରାସ୍ତାଟା କ୍ଲିଅର ହେଲେ ଆମକୁ ଟିକେ ଖୁସି ଲାଗନ୍ତା। ଆଉ କେତେ ଦିନ ହେଲାଣି ଏମିତି ରାସ୍ତା? ଆଜ୍ଞା ହେଇଗଲାଣି ବହୁତ ବର୍ଷ, 20 ନାହିଁ ଆଜ୍ଞା, କେହି ଶୁଣୁନାହାନ୍ତି। କହିଥିଲେ କାହାକୁ? ଆଜ୍ଞା ବହୁତ ଥର ଆଜ୍ଞା ଆମେ ଦସ୍ତଖତ ବି ମାରିଛୁ ନିଜେ ରାସ୍ତା ପାଇଁ, କିନ୍ତୁ ହେଇନି, 20-25 ବର୍ଷ ହୋଇଯିବ ରାସ୍ତାଟା ହେଉନି, କ'ଣ ପାଇଁ ସବୁ ରାସ୍ତା କ୍ଲିଅର ହେଲା ଏଇଟା କିନ୍ତୁ ହେଉନି। ଆମର ଆଜ୍ଞା ରାସ୍ତା ବହୁତ ଅସୁବିଧା, ଆମେ ଯେତେବେଳେ ବର୍ଷା ପାଣି ହେଉଛି ହାଣ୍ଟୁଏ ଏଇଭଳିଆ କାଦୋ ଜଙ୍ଘେ ପାଣି ଯାଉଛି, ତାପରେ ଆମ ପିଲାମାନେ ବି ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଆମେ ପାଣି ବି ମାନେ ଏମିତି ଘରେ ବି ଆଣିପାରୁନୁ, ଆଉ ଘରୁ ବାହାରିଲେ ଆମକୁ କାଦରେ ପଡ଼ିବା ପଡ଼ି ଫୁଣ୍ଟି ଯାଉଛୁ, ଆଉ ଘରକୁ ବି ପାଣି ପଶି ଯାଉଛି ଏଇ ଯେଉଁ ଖେଲା ନିଏରେ। ଆଉ ଏ ରାସ୍ତା ରାତି ପାଇଲେ 5ଟା ଗାଁର ଲୋକ ଯିବା ଆସିବା କରୁଛନ୍ତି, ପୁରା କାଦୁଅ ପଚାରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଅଙ୍ଗନବାଡ଼ି ଛୁଆ ଯାଇପାରୁନାହାନ୍ତି, ଖସିରି ପଡ଼ୁଛନ୍ତି, ବାଇକ୍ଟେ ଯାଇପାରୁନି, କେତେ ଜଣା ହେଇଛି ଗ୍ରିଭାନ୍ସ ବି ପକାହେଇଛି, ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆଦର୍ଶ ଗାଁର ଏମିତି ବିକାଶ, ଗାଁ ପରିମଳ ଧୋବା ତୁଠରୁ ଭଳି ଗାଁର ବିକାଶ ମଧ୍ୟ ଆପଣମାନେ ଗାଁର ପ୍ରବେଶ ରାସ୍ତାରୁ ଅନୁମାନ କରିପାରୁଥିବେ। କାଦୁଅ ପଚପଚ ମରଣ ଜନ୍ତା ରାସ୍ତା, ଇଏ ଆଉ କେଉଁଠି ନାହିଁ, କେନ୍ଦୁଝର ସହରରୁ ମାତ୍ର 5 କିଲୋମିଟର ଦୂର ବୋଦପଳସା ସ୍ଥିତ ଯେଉଁ ମୁଣ୍ଡା ସାହିରୁ ଅଙ୍ଗନବାଡ଼ି ହେଇ ମହାନ୍ତ ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ମାତ୍ର 2 କିଲୋମିଟର, ଏ 2 କିଲୋମିଟର ରାସ୍ତା ଦୀର୍ଘ 20 ବର୍ଷ ପାଖାପାଖି ପ୍ରଶାସନ ମଧ୍ୟ ଏ ରାସ୍ତା ଉପରେ ନଜର ନାହିଁ। ସ୍ଥାନୀୟ ଯେଉଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଠାରେ ସରପଞ୍ଚ ମଧ୍ୟ ଅଛନ୍ତି, କିନ୍ତୁ ସରକାରୀ ଦଳ ହୋଇଥିବାରୁ ସିଏ କେବଳ କମିଶନ ନେବାରେ ବ୍ୟସ୍ତ, ଅନ୍ୟ ରାସ୍ତା ତିଆରି କରି ବ୍ୟସ୍ତ, କିନ୍ତୁ ଏଠି ଯେ ଛୋଟ ଛୁଆ ଆସିକି ଖାଲଖମାରେ ପଡ଼ୁଛନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, କାଦୁଅରେ ପଶୁଛନ୍ତି, ଦେହ ଖରାପ ହେଉଛି, ସେ କଥା କାହା ଉପରେ କାହାର ନଜର ନାହିଁ। ଦେଖାଯାଉ କେବେ ଏହା ଆଙ୍କର ଭାଗ୍ୟ ସୁଧୁରୁଛି ଏବଂ ଏ ରାସ୍ତା ତିଆରି ହୋଇପାରୁଛି। କେନ୍ଦୁଝର ଜିଲ୍ଲା ବୋଦାପୁଳସାରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ସରିନମ ଅର୍ଗସ ନ୍ୟୁଜ।